ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଂ ୱାର୍ଲ୍ଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ମୃତ୍ୟୁ ପରେ ଆତ୍ମା କେଉଁଠିକୁ ଯାଇଥାଏ। ସମସ୍ତଙ୍କ ମନରେ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ରହିଥାଏ। କ'ଣ ମୃତ୍ୟୁ ପରେ ପୁନର୍ଜନ୍ମ ହୋଇଥାଏ ନା ମୋକ୍ଷ? ମୃତ୍ୟୁକୁ ନେଇ ଅନେକ କଥା ରହିଛି। ଅନେକ ଶାସ୍ତ୍ର ଭିନ୍ନ ଭିନ୍ନ ମତ ଦିଅନ୍ତି ମୃତ୍ୟୁକୁ ନେଇ। ତେବେ ଋଷି ମୁନିମାନଙ୍କ ମତରେ ଜୀବନର ନାହିଁ କେବେ ଆରମ୍ଭ ହୋଇଥାଏ, ନାହିଁ କେବେ ଅନ୍ତ, ଏହା ଅନନ୍ତ ହୋଇଥାଏ। ଲୋକମାନେ ଯାହାକୁ ମୃତ୍ୟୁ କହିଥାନ୍ତି ତାହା ଖାଲି ସେହି ଶରୀରର ଅନ୍ତ ହୋଇଥାଏ। ଏବେ ମଧ୍ୟ ଏହା ଜଣାଯାଇନାହିଁ କି କ'ଣ ସତରେ ମୃତ୍ୟୁ ପରେ ଏପରି ଏକ ଦୁନିଆ ଅଛି ଯେଉଁଠି ଆତ୍ମାକୁ ସଂଗୃହିତ କରି ରଖାଯାଇଥାଏ। ତେବେ ଯଦି ନାହିଁ, ତେବେ ମଣିଷ ମୃତ୍ୟୁ ପରେ ଆତ୍ମା କୁଆଡ଼େ ଯାଇଥାଏ? ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି ଯେ ଆତ୍ମା ଅମର ଅଟେ, ତାହାର କେବେ ଅନ୍ତ ହୁଏ ନାହିଁ, ସେ କେବଳ ଶରୀର ରୂପୀ ବସ୍ତ୍ରକୁ ବଦଳାଇଥାଏ। ଗରୁଡ଼ ପୁରାଣ ଯେଉଁଥିରେ କି ଆତ୍ମାର ମୃତ୍ୟୁ ପରେ କ'ଣ ହୁଏ ଲେଖାଯାଇଛି, ସେଥିରେ କୁହାଯାଇଛି କି ମୃତ୍ୟୁ ପରେ ଦୁଇ ଜଣ ଯମଦୂତ ଆତ୍ମାକୁ ନେବା ପାଇଁ ଆସିଥାନ୍ତି। ମାନବ ନିଜ ଜୀବନରେ ଯାହା କର୍ମ କରିଥାଏ ସେହି ଅନୁସାରେ ଯମଦୂତ ତାକୁ ନେଇଯାଆନ୍ତି। ତେବେ ଆଜିର ଏହି ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।